ଏଣିକି ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରକାଶ ପାଇଲା ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ବାଧ୍ୟତାମୂଳକ। ଭୁଲ ତଥ୍ୟ ଦେଲେ 6 ମାସ ଜେଲ୍। ଜମ୍ମୁ କାଶ୍ମୀର ସୋପିଆନରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିପାତ। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ସର୍ଚ୍ଚ ଅପରେସନ ଜାରି। ଓମିକ୍ରନ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଗୁଜରାଟରେ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ଯାଏ ରହିବ କର୍ଫ୍ୟୁ କଟକଣା। ସାରା ରାଜ୍ୟରେ ଶୀତଲହରୀ। 12 ଡିଗ୍ରୀ ତଳେ 9 ସହରର ତାପମାତ୍ରା, 8 ଡିଗ୍ରୀ ସହ ସୁନ୍ଦରଗଡ଼ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗୁଡ୍ ଗଭର୍ଣ୍ଣାନ୍ସ ଦିବସ ପାଳନ କରୁଛି ଦେଶ। କଟକଣା ମଧ୍ୟରେ ପାଳନ ହେଉଛି ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସବୁଠି ଖୁସିର ମାହୋଲ। ସାମୂହିକ ପ୍ରାର୍ଥନା ଓ ସେଲିବ୍ରେସନ ଉପରେ ଲାଗିଛି କଟକଣା। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ।